ସେଟା ଦେଖନ୍ତୁ, ସରକାରର ଯାହା ନିୟମ ଅଛି ତାକୁ କରାହେବ। ଜିଲ୍ଲା ଭିତ୍ତିକ ତ ଆମେ ମନା କରୁନୁ। ଜିଲ୍ଲା ଭିତ୍ତିକ ଯେତେବେଳେ ଡିସିସନ୍ ହେବ ସରକାର ଲେଭେଲରେ, ସେତେବେଳେ ଜିଲ୍ଲା ଭିତ୍ତିକ ହେବ। ଗତ ଦିନରେ କଂଗ୍ରେସ ବି ଶାସନରେ ଥିଲା 50 ବର୍ଷ ଉର୍ଦ୍ଧ୍ୱ, ବିଜେଡ଼ି ବି ଥିଲା ପାଖାପାଖି 24 ବର୍ଷ, ତ ସେମାନେ କାହିଁ କଲେ ନାହିଁ? କିନ୍ତୁ ଆଜି ମୋହନ ମାଝୀ ସରକାରରେ ମୁଁ ନିଶ୍ଚିତ ଭାବରେ କଥା ହେଇଥିଲି ଏବଂ ଆଗକୁ ଏହାର ପ୍ରୟାସ ରଖାଯିବ ଯେ ଜିଲ୍ଲା ଭିତ୍ତିକ କରିବା ପାଇଁ। ଦେଖନ୍ତୁ, ସରକାରର ବିରୁଦ୍ଧ ସେଇ ସରକାର ମାନେ କଲା ନିୟମ ହିଁ ଆଜି ଅଛି। ଆମେ ସେ ନିୟମ କରିନୁ। ଗତ ଦିନ ସେ କଂଗ୍ରେସ କରିଥାଇପାରେ ବା ବିଜେଡ଼ି କରିଥାଇପାରେ। ସେଇଥିପାଇଁ ଆମର ଜିଲ୍ଲା ପିଲା ଛନ୍ଦି ହେଇଛନ୍ତି, କାହିଁକି ସେତେବେଳେ କଲେ ନାହିଁ? 25 ବର୍ଷର ବିଧାୟକ ଅଛନ୍ତି, ବହୁତ ଅନୁଭୂତି ଅଛନ୍ତି, ବହୁ ଲୋକ ଥିଲେ, ସରକାରରେ ଥିଲେ, ମନ୍ତ୍ରୀରେ ଥିଲେ, କାହିଁକି କଲେ ନାହିଁ? କିନ୍ତୁ ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ହେବେ ଆଉ ସେମାନେ ଦେଖିବେ। ଆଜି କରିବ କି? ଆଜି ସରକାର ନିୟମ ଅଛି କି? ସରକାରକୁ ଆମେ ଅବଗତ କରାଇବୁ। ସରକାର ସେଥିରେ ପଲିସି ମେକିଂ କରିବେ, ସେ ପ୍ରୋସେସରେ ହେବ, ସେଟା ବିଧାନସଭାରେ ଉପସ୍ଥାପିତ ହେବ, ଆଇନ ପ୍ରଣୟନ ହେବ, ତାପରେ ହେବ ନା। ମୁଁ କ'ଣ କହିଥିଲି ମୁଁ ଏଇଠି କରିଦେବି? ଆନ୍ଦୋଳନ କ'ଣଟା ହେବ? ଆନ୍ଦୋଳନ କଲେ କ'ଣ ହେବ? ସରକାର ପାଖରେ ଯାଇକି ବୁଝାମଣା କରି ତୁମେ କରିବାକୁ ଚେଷ୍ଟା କର।